ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଚାହା ଛାଣୁଛି। ଦେଖନ୍ତୁ, ମୁଁ ଏବେ ଚାହା ପିଇଦିଏ, କାରଣ ମୁଣ୍ଡଟା ଆଜି ଧୋଇ ଦେଇଛି। ମୁଣ୍ଡଟା ବହୁତ ଦିନ ହେଲା ଧୋଇନଥିଲି, ଆଜି ମୁଣ୍ଡଟା ସଫା କରିଛି। ମୋର ଠାକୁର ପୂଜା ସରିଗଲା। ସକାଳୁ ଉଠି ଠାକୁର ପୂଜା ସାରି, ପୁଅ ଟ୍ୟୁସନ୍ ବାହାରିଗଲା, ପୁଅକୁ ବାହାର କରିଦେଲି। ତାପରେ ମୁଁ ଏବେ ଚାହା ପିଇବି। ଚାହା ଆଗ ପିଇ ସାରେ, ତାପରେ ଯାଇକି ଯେଉଁ କଥା। ଚାହା ଟିକେ ପିଇବି। ଥଣ୍ଡା ହେଲା ଦିନଠୁ ଆମର ଏବେ ନାଲି ଚାହା ହେଉଛି, କାରଣ ଅଦା, ଗୋଲମରିଚ, ତେଜପତ୍ର ସବୁ ପକେଇକି କଲାବେଳକୁ ମାନେ ଥଣ୍ଡା ଟିକେ ଭଲ ଲାଗୁଛି। ଥଣ୍ଡାଟା ଭଲ ଭାବରେ କ୍ଲିଅର୍ ହେଇନି, ନାଲି ଚାହା ପିଆ ହେଉଛି। ନାଲି ଚାହା ପିଇଲେ ବି ମାନେ ଗ୍ୟାସ୍ କଟି ଯାଉଛି। ବହୁତ ଗ୍ୟାସ୍ ହେଉଥିଲା, ଗ୍ୟାସ୍ କଟିଯାଉଛି। ଚାଲନ୍ତୁ, ମୁଁ ଚାହା ବିସ୍କୁଟ ଟିକେ ଖାଇଦିଏ। ହଜବେଣ୍ଡ ଯାଇଛନ୍ତି ପୁଅକୁ ଛାଡ଼ିବାକୁ, ଟ୍ୟୁସନ୍ ଯାଇଛନ୍ତି ଛାଡ଼ିବାକୁ। ମୁଁ ଚାହା ବିସ୍କୁଟ ଖାଇବି। ଆଉ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିବ, ଆପଣମାନେ ଏନ୍ଜୟ କରିବେ। କାଲି ମୁଁ ବ୍ଲଗ୍ ଛାଡ଼ି ନଥିଲି, କାରଣ କାଲି ମୁଁ ବ୍ଲଗ୍ କରିନଥିଲି। କ'ଣ କି, ଏଇ ପୁଅର ଟିକେ ପରୀକ୍ଷା ଚାଲିଛି, ମୋତେ ଭାରି ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ ଆରମ୍ଭ କଲା ବେଳକୁ, ଭିଡ଼ିଓ ସୁଟ୍ କଲା ବେଳକୁ। ଆଉ ସେଥିପାଇଁକା ମୁଁ ଆଉ ବ୍ଲଗ୍ କରିପାରିଲିନି। ଆଉ ସେ କାଲି ଖାଲି ଗୋଟେ ଖାଇବାର ଭିଡ଼ିଓ ଛାଡ଼ିଥିଲି, ଖାଇବାର ଭିଡ଼ିଓ ଛାଡ଼ିଥିଲି। ମୁଣ୍ଡଟା ଧୋଇ ଦେଇଛି। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ମଝିରୁ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି। ପୁରା କଣ୍ଟିନ୍ୟୁ କରିବେ। ଭିଡ଼ିଓରେ କ'ଣ ଥିବ ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ପ୍ରଥମେ, ମୋ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ସମୟ ହେଇଛି 7ଟା ବାଜିଛି। ଆଉ ମୁଁ ଏବେ ଚାହାଟା ପିଇଦେବି, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୋର ଏଠି ଚାହା, ବିସ୍କୁଟ ଦୁଇଟା, ପାଣି। ମୁଁ ଚାହାଟା ପିଇଦିଏ। ଆପଣମାନଙ୍କୁ ଦେଖାଉଛି, ମୁଁ ଏବେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଫଟୋଟା ଦେଖିପାରିଥିବେ। ଏଇଟା ଗେସ୍ କରିବେ, ଏଇଟା କିଏ ହେଇଥିବ? ଜାଣିପାରୁଛନ୍ତି? ଜାଣିପାରିବେନି। ଏ ହେଲା ମୋ ପୁଅ। ଛୋଟବେଳେ ମୋ ପୁଅ ଏମିତି ଦେଖାଯାଉଥିଲା। ଦେଖିପାରୁଥିବେ କେମିତି ଦେଖାଯାଉଛି, କେତେ କ୍ୟୁଟ୍ ଛୋଟବେଳେ ଦେଖାଯାଉଥିଲା। ଦେଖନ୍ତୁ, ଚାହା ପିଇ ସାରିଲା ପରେ ଏବେ ଖାଲି ଦୌଡ଼ା ହବ। ଖାଲି ମଣିଷ ଦୌଡ଼ିକି କାମ କରିବ। ପୁଅର ଆଜି ପରୀକ୍ଷା last, second monthly test start ହେଇଥିଲା। ଆଜି ତାର ସରିଯିବ। ମୁଁ ଏବେ ଜଳଖିଆ କ'ଣ କରିବି, ତାପରେ ରୋଷେଇ ହେବ, ସେ ଖାଇକି ଯିବ। ଚାଲନ୍ତୁ, ମୁଁ ଚାହା ପିଇ ଦେଇକି ଶୀଘ୍ର ଶୀଘ୍ର, ଆଉ ବେଶୀ ଗପିବିନି, ଆଉ ଗପିବାକୁ ସମୟ ନାହିଁ। ଗପିଲେ ମୋର ସିଆଡ଼େ ଟାଇମ୍ ଡେରି ହେଇଯିବ, କର୍ମକ୍ଷେତ୍ରରେ ଲାଗିଯିବା। ଚାଲନ୍ତୁ, ଟାଟା। ଏଠି ମୁଁ ଚାହା ପିଇକି ଆସିକି ଏଠି ଦେଖନ୍ତୁ, ଦେଖିପାରୁଥିବେ, ଭାତଟା ବସେଇ ଦେଇଛି। ଭାତଟା ଏଠି ବସିଛି, ଅଟାଟା ଏଠି ଚକଟିକି ରଖିଲି। ସବୁ ସ୍ପିଡ୍ ଫିଡ୍ କାମ ହେଉଛି। ଅଟା ଚକଟିକି ରଖିଦେଲି, କାରଣ ରୁଟି ଆଉ ଭଜା ହେବ ଆଉ ଭାତ କରିବି। ଆଜି କରିବି ଡାଲି, ଟିକେ ଚେଞ୍ଜ କଲି, କାରଣ ଆଜି କରିବି କୋଳଥ ଡାଲି। ଦେଖେଇ ଦେଉଛି ଆପଣଙ୍କୁ। ସବୁବେଳେ ସେ ହରଡ଼ ଡାଲି ଖାଇକି ଆଉ ଭଲ ଲାଗୁନି, ସେଥିପାଇଁକା ଆଜି ଟିକେ ଖଟା ମିଠା ଦେଇକି କୋଳଥ ଡାଲି କରିବି। ପ୍ରେସରରେ ଯାଉଛି ସିଟି ମାରିଦେବି, 5-6ଟା ସିଟି ମାରିଦେବି, ସେ ପୁରା ସିଝିଯିବ। ତାପରେ ମୁଁ ବଘାରିବି, ରସୁଣ ଆଉ ଫୁଟଣ ଭୃଷଙ୍ଗ ପତ୍ର ଦେଇକି ବଘାରିବି। ଡାଲିଟା ବସେଇ ଦିଏ। ପୁଅ ବି ଡାଲି ଖାଇବାକୁ ଭଲ ପାଏ। ଚାଲନ୍ତୁ ଦେଖାଉଛି। ଲାଇନ୍ଟା କଟିଯାଇଛି, ଠିକ୍ ସେ ଦେଖାଯାଉନି। ଡାଲି ବସେଇଦେଲି, ଭାତଟା ବସିଛି, ଯାଉଛି ରୁଟିଟା କରିବି। ରୁଟି କଲାବେଳେ ଦେଖେଇବି। ଚାଲନ୍ତୁ। ଡାଲି ସିଝେଇ ସାରିଲା ପରେ ମୁଁ ଏଠି ଆସିକି ପରିବା କାଟିକି ଭଜାଟା ବସେଇଲି ରୁଟି ସାଙ୍ଗରେ ଖାଇବାକୁ। ଅଧିକା ବି ଭଜା ଭାଜି ଦେଇଛି, ଭାତ ସାଙ୍ଗରେ ଖାଇବାକୁ ବି ହେଇଯିବ। ତାପରେ ଡାଲିଟା ସିଝିଗଲା ପରେ ଏଠି ଆମ୍ବୁଲ ଆଉ ଚିନି ପକେଇଥିଲି, ଚିନିଟା ପକେଇ ଦେଉଛି ଦେଖନ୍ତୁ। ଖଟା ମିଠା ଦେଇକି କରିବି। ତାପରେ ଏଠି ରୁଟି ଗୁଡ଼ିକ ବେଲି ଦେଲି ଆଉ ଏଠି ଭଜା ହେଇ ଆସିଲାଣି, ଭାତ ବି ହେଇସାରିଲାଣି। ଭାତଟା ଗାଳିଦେବି, ତାପରେ ଭଜାଟା। ଯେହେତୁ ଗୋଟେ ପଟ ଗ୍ୟାସ୍ ଜଳୁଛି, ଭାରି ଅସୁବିଧା। କ'ଣ ଦେଖ? ବେଷ୍ଟ ଫ୍ରେଣ୍ଡ ବ୍ରାଣ୍ଡ। ସେଇଗୁଡ଼ାକ ଆଣେ। ସେଟା କାଇଁ ବେକାର ଅଯଥା ଆଣିଛୁ? ଏଟା ଟାଇଟଟା, ଏଟା ଟାଇଟଟା କିଛି ହଉନି। ଏଇଟା ନା। ହଁ, ଏଟା ସେଟା ପୁରା ଢିଲା ଥିଲେ ଗଳି ପଡ଼ିବ, ଏଟା ଛିଣ୍ଡିବନି। ଯେ ହଉ, ଚାଲ। ଆଡଜଷ୍ଟ ହେଇଯାଉଛି। ହଉ ଯା, ରୋଟି ସଜାଡ଼ି। ହାଇ, ନମସ୍କାର, ଜୟ ଜଗନ୍ନାଥ। ହଁ, ଯା। ମୋ ବେଷ୍ଟ ଫ୍ରେଣ୍ଡ ବ୍ରାଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ବ୍ରାଣ୍ଡ ହେଇଛି। ହଉ ଯା, ଯା, ବ୍ୟାଗ୍ ଥୋଇକି ଇଏ କର। ଚାଲ, ଯା ଯା ଯା। ମାମା, ଦେଖିଲୁ ମୁଁ ବନେଇଛି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହାତୀ ବନେଇଛି। ହଉ ହଉ, ଯା ଥୋଇକି ବାବା, ଯା ଶୀଘ୍ର। ମୁଁ ଏଠି ଭଜା ହେଇଯାଇଥିଲା, ତାକୁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଜିରା ଲଙ୍କା ଗୁଣ୍ଡ ମୁଁ ସବୁବେଳେ ପକାଏ ସାଧାରେ, ଭାଜି ପିଆଜ ପକାଏନି, ସ୍ମେଲ୍ ବଢ଼ିଆ ଆସିବ। ଆଉ ତାପରେ ଏଠି ରୁଟି ସବୁତକ କରିଦେଲି। କରିଦେଇକି ମୁଁ ଏଠି ଡାଲିଟା ଆସିଲି ବଘାରିବାକୁ, କୋଳଥ ଡାଲିଟା। ରସୁଣ ଆଉ ଶୁଖିଲା ଲଙ୍କା, ଫୁଟଣ, ଭୃଷଙ୍ଗ ପତ୍ର ଦେଇକି ଡାଲିଟା ବଘାରିଲି, କାରଣ ଭୃଷଙ୍ଗ ପତ୍ର ପକାଇଲେ ସ୍ମେଲ୍ଟା ବଢ଼ିଆ ଆସିବ ଆଉ ରସୁଣ ତ କୋଳଥ ଡାଲି ବଘରା ହୁଏ। ଡାଲିଟା ଏମିତି ବଘାରିଦେଲି, ଦେଖିପାରୁଥିବେ। ତାପରେ ପୁଅର ଆସିଲି ଏଠି ଅଣ୍ଡା ଆମଲେଟ୍ କରିବାକୁ, ସେ ଖାଇବ। ସାଧା ସବୁ ସରିଗଲା, ଲାଷ୍ଟକୁ ଆଇଁଷଟା କଲି, କାରଣ ଗ୍ୟାସ୍ଟା ଆଜି ଆଉ ମାଛ ଫାଛ କିଛି ଆସିଲାନି ଆଉ ଟାଇମ୍ ନଥିଲା ହଜବେଣ୍ଡଙ୍କର, ସକାଳୁ ବହୁତ କାମ ଥିଲା। ତାକୁ ଅଣ୍ଡା ଆମଲେଟ୍ କରିକି ତାକୁ ଏଇଠି ଅଣ୍ଡା ଆମଲେଟ୍, ଭାତ, ଡାଲି ତାକୁ ଦେଇଦେବି ଖାଇବାକୁ। ସେ ଖାଇ ଦେଇକି ସ୍କୁଲ ପଳେଇବ। ତାର ଏଇଠି ଅଣ୍ଡା ତରକାରୀ କରିବାକୁ ବି ମନା କଲା। ଆଉ ଏଇଠି ଡାଲି, ଭାତ, ଭଜା ଆଉ ଅଣ୍ଡା ଆମଲେଟ୍ ତାର ବାଢ଼ିଛି, ତାକୁ ଖୁଆଇ। ବାଜିବ, ବାଜିବ, ଗୋଡ଼ ବାଜିବ। ନିଚଟା ନହେଲେ ନେଇ ଆସିଲୁ। ସେଇଠି, ସେଇଠି ଅଛି, ସେଇଠି ଅଛି। ପୂର୍ବ ଯେତେବେଳେ ଗୋଟେ ଏମ୍ ହାତରେ ଏମିତି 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 କରିଦେଇ। ଏଠି ମୋ ପୁଅକୁ ଖୁଆଇଦେଲି, ତାର ଟାଇମ୍ ହେଇଗଲାଣି। ଗରମ ଅଛି, ଫ୍ୟାନ୍ ଲଗେଇକି ବି ଥଣ୍ଡା ହେଉନି, ଆଉ ଶୀଘ୍ର ଟିକେ ଖୁଆଇବି ବୋଲିକି ତାକୁ ଏଠି ଖୁଆଇ ଦେଉଛି। ତାକୁ ଭାରି ଟେଷ୍ଟ ଲାଗୁଛି, କେମିତି କହୁଛି, ତା ପାଟି ପୋଡ଼ି ଯାଉଛି ଗରମ ଗରମ ଅଛି ବୋଲି। ତାକୁ ଏଠି ଖୁଆଇ ଦେଉଛି, ତା ଟାଇମ୍ ହେଲାଣି, ସେ ପଳେଇବ। ତାପରେ ମୁଁ ଅଲଗା କାମ ଗୁଡ଼ା କରିବି। ସ୍ୱାମୀ ଆସିଲେ, ଗାଧେଇ ଯାଉଛନ୍ତି, ପାଣି ଦେବେ ସୂର୍ଯ୍ୟଙ୍କୁ, ତାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ। ବାରି ବାରି ସବକି ବାରି, अगली बारी बारी बारी। ରେଡି ରେଡି। ହଁ। ଧାନ ରେଡି। ହଁ। ସେଟା ମୋ ରବର ବ୍ୟାଣ୍ଡଟା, କ'ଣ କହିବ? ହଁ, ଚାଲ। ଦୁଷ୍ଟ ହବୁନି ହେଲା, ମୁଣ୍ଡିଆ ମାରିକି ଯାଉନୁ। ଚଲ, ପାଣି ହେରିକା ପିଇବୁ। ମାମା, ପାଞ୍ଚ ଜିନିଷ ଗୋଡ଼ରେ। ହଁ, ସେ ଥାଉ, ଚାଲ। ଚାଲ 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 ଚାଲ। ଯଦି ଖସିଯିବ ତାକୁ ଇଏ କରିଦେବୁ, ଟେକିଦେବୁ, ହେଲା? ଚାଲ। Bye bye. ବାପ ପୁଅ ଦୁଇ ଜଣଙ୍କ ପଳେଇଲେ। ପଳେଇଲା ପରେ ମୁଁ ଏଠିକି ଆଣିଲି ଖାଇବାକୁ ରୁଟି ଆଉ ଭଜା। କାରଣ ମୁଁ ସକାଳେ ମୋତେ ଜମା ବି ସମୟ ହୁଏନି, ମୁଁ ଖାଲି ଚାହା ଯେଉଁ ପିଏ ତା ସାଙ୍ଗେ 2ଟା ବିସ୍କୁଟ୍ ଖାଇଦିଏ। ସେମାନେ ଯାଇସାରିଲା ପରେ ମୁଁ ଖାଏ ସକାଳୁ। ତାପରେ ମୁଁ ତରତର ହେଇକି ଜମା ବି ଖାଇପାରିବିନି, ମୁଁ ବସିକି ଆରାମସେ ସେ 2ଟା ଖାଏ ବରଂ ଆରାମସେ ବସିକି ଖାଇବି। ତାପରେ ମୁଁ ଖାଇଲି ଏଠି, ମୁଁ ଜଳଖିଆ ଖାଇଦେଇକି ଏଠି ସଫା କରିକି ସବୁ ରଖିଥିଲି, ଶୁଖେଇ ନଥିଲି। ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ଆଉ ପୁଅର ଡ୍ରେସ୍, ବେଡ଼ସିଟ୍, ତକିଆ ଖୋଳ ସବୁ ଏଗୁଡ଼ା ସବୁ ସଫା କରିକି ଥୋଇ ଦେଇଥିଲି। ଏବେ ଜୋର ପବନ ହେଉଛି ବାଲକୁନିରେ, ମୁଁ ଏଠି ଶୁଖେଇ ଦେଲେ ଶୁଖିଯିବ। ଏଠି ସବୁ ଶୁଖେଇଦେଲି। ସବୁ କାମ ସକାଳେ ରହିଲା ବେଳକୁ ମୋତେ ଭାରି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ସବୁତକ ଏଠି ଶୁଖେଇଦେଲି ସଫା କରିକି, 2 ଘଣ୍ଟା ଭିତରେ ଶୁଖିଯିବ। ପବନ ହେଉଛି ତ 2 ଘଣ୍ଟା ଭିତରେ ଆରାମସେ ଶୁଖିଯିବ। ଏଠି ଗ୍ୟାସ୍ ଧୋଇଦେଲି, ଆଇଁଷ ହେଇଥିଲା, ଗ୍ୟାସ୍ ଧୋଇ କରିକି ବାସନ ସବୁ ପଡ଼ିଥିଲା ତାକୁ ମଜାମଜି କରିଦେଲି। ତାପରେ ଏଠି ବିରି ଚାଉଳ ସକାଳୁ ଭିଜେଇ ଦେଇଥିଲି, ତାକୁ ବତୁରେଇ ଦେଇଥିଲି। ତାର ମାନେ ସବୁବେଳେ ରୁଟିଟା କଲାବେଳକୁ ପୁଅ ବିରକ୍ତି ହେଉଛି, ରୁଟି ଟିଫିନ୍ ନେଲା ବେଳକୁ ବିରି ଚାଉଳଟା ବାଟିକି ଫ୍ରିଜ୍ରେ ରଖିଦେଲେ ମୋତେ ଟିକେ ସୁବିଧା, ଯେତେବେଳେ ଚାହିଁବ ସେତେବେଳେ କରିପାରିବ। ମୁଁ ଏଇଟା ଯାଉଛି ଏବେ ଏଇନେ ବାଟିବି। ତାପରେ ଏଠି ବିରି ଚାଉଳଟା ବାଟି ଦେଉଛି, ଲାଇନ୍ଟା ପଳାଉଛି ତ ଆଉ ଭୋଲ୍ଟେଜ୍ ବି ରହୁନି ସନ୍ଧ୍ୟାବେଳେ। ଏବେ ବାଟିକି ରଖିଦେଲେ ମୋତେ ଟିକେ ସୁବିଧା, ବିରି ଚାଉଳ ବି ଫୁଲିବ, ଆଉ ମୁଁ ସେଇ ଅନୁସାରେ ବାଟିକି ରଖିଦେଉଛି। ସବୁଗୁଡ଼ିକ ମୁଁ ଟିକେ ଅଧିକା ବାଟିଦେଲି, ଅଧିକା ଟିକେ ବାଟିକି ରଖିଦେଲେ ମୋତେ ଟିକେ ସୁବିଧା ଫ୍ରିଜ୍ରେ କରିବାକୁ। ଏମିତି ଗୋଳେଇକି ତାକୁ ରଖିଦେଲି। ଓହୋ, ସବୁ କାମ ସରିଗଲା। ମୁଁ ଟିକେ ଆଗ ବସେ, ଟିକେ ପାଣି ପିଏ, ତାପରେ କଥା ହେବି। ବୋତଲଟି କ୍ୟାପ୍ଟା ମାନେ ଆଜି ମୋ ଗୋଡ଼ ବିନ୍ଧା ବାହାରି ପଡ଼ିଲାଣି। ଓଃ, ସବୁ କାମ ଶେଷ, ଗୋଟେ ହୋସ୍ରେ ସବୁ କାମ ସାରିଦେଲି। ଜଳଖିଆ ସରିଗଲା, ରୁଟି ପୋଟଳ ଝୁଡ଼ୁଙ୍ଗ ଆଳୁ ମିଶେଇକି ଭାଜିଲି, ଆଉ ଭାତ କୋଳଥ ଡାଲି, ସେ ଭଜା ବି ଅଧିକା ଟିକେ କରିଦେଇଥିଲି। ଶାଗ ଥିଲା ଭାବୁଥିଲି ଭାଜିବି, ଆଉ ଇଚ୍ଛା ହେଲାନି, ମୋ ଗୋଡ଼ କାଟିଲାଣି। ପୁଅକୁ ଅଣ୍ଡା ଆମଲେଟ୍ କରିକି ତାକୁ ଦେଲି, ସେ ଭାତ ଡାଲି ଅଣ୍ଡା ଆମଲେଟ୍ ଭଜା ଲଗେଇକି ଖାଇଦେଲା। ମୁଁ ବି ରୁଟି ଭଜା ଖାଇଲି, ଆଉ ତା ବାବା ବି ଖାଇକି ଗଲେ ରୁଟି ଭଜା। ଅଣ୍ଡା ପୁଅ ଗୋଟେ ଖାଇପାରିଲାନି ଫାଳେ, ଆଉ ଫାଳେ ତା ବାବା ଖାଇଗଲେ। ତାପରେ ଗ୍ୟାସ୍ଟା ଆଇଁଷ ହେଇଥିଲା, ମୁଁ ସେଥିପାଇଁ ଆଗ ସାଧା କରିଦେଲି, ମୁଁ ଆଇଁଷ ଖାଉନି, ଗ୍ୟାସ୍ଟା ବି ଆଇଁଷ ହେଇଯିବ। ସାଧା କରିସାରିକି ତାପରେ ତାର ଅଣ୍ଡା ଆମଲେଟ୍ କଲି। ଏବେ ଗ୍ୟାସ୍ ଧୋଇ, ଗ୍ୟାସ୍ ତ ମୋର ଆଇଁଷ ହେଲା ମାନେ ଗ୍ୟାସ୍ ଧୁଆ ହେବ। ଗ୍ୟାସ୍ ଧୋଇକି ଆଉ ବାସନ ସବୁ ଧୋଇଦେଲି, ମାନେ ମଜାମଜି କରିଦେଲି। ବାସନ ଯାହା ସିଙ୍ଗରେ ପଡ଼ିଥିଲା, ବିରି ଚାଉଳ ଭିଜେଇଥିଲି ତାକୁ ବାଟିକି ରଖିଲି, କାରଣ ନ ବାଟିଲେ ସେ ଟିକେ ଫୁଲିବନି। ତାକୁ ବାଟି ଦେଇକି ସବୁତକ ରଖିଦେଲି। ତାପରେ ସବୁ କାମ ସରିଗଲା। ଡ୍ରେସ୍ ହେରିକା ବି ଭିଜା ହେଇଥିଲା ତାକୁ ସଫା କରି ଶୁଖେଇଲି। ଗୋଟେ ହୋସ୍ରେ ସବୁ ସକାଳୁ ସବୁତକ କାମ, ମୁଣ୍ଡ ଖରାପ ହେଇଯାଉଛି ସକାଳୁ, ମାନେ ଦୌଡ଼ି ଦୌଡ଼ି ମାନେ ଠିଆ ହେବାକୁ ମୋତେ ଆଉ ବସିବାକୁ କି ଠିଆ ହେବାକୁ ଟାଇମ୍ ନାହିଁ। ଆପଣମାନେ ଭାବୁଥିବେ ଆଙ୍କର କିଛି କାମ ନାହିଁ ଆଉ ଏମାନେ ଖାଲି ଏମିତି ଭିଡ଼ିଓ କରୁଛନ୍ତି, ଆଉ ଦେଖୁଥାନ୍ତୁ ଭିଡ଼ିଓ କଲେ ଭିଡ଼ିଓଟା କେମିତି କରୁଛୁ, ମାନେ କେତେ କାମ, ସେ କାମ ଭିତରେ ବି ଆମେ ଟାଇମ୍ ବାହାର କରିକି ଆପଣମାନଙ୍କୁ ମାନେ ଏନ୍ଜୟ କରିପାରିଲା ଭଳିଆ ଦେଖାଉଛୁ। ତେଣୁ ଆପଣମାନଙ୍କୁ ଏନ୍ଜୟ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ତା ଭିତରେ ଟାଇମ୍ ବାହାର କରିକି। କେତେ କାମ ରହୁଛି ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଙ୍କର କିଛି କାମ ନାହିଁ, କାମ ନାହିଁ ଆଉ କାମ କରିବ କିଏ, ଆମକୁ ତ ସବୁ କରିବାକୁ ପଡ଼ିବ ନା। ଆଉ ଯେଉଁମାନେ କରୁଛନ୍ତି ସେମାନେ ଜାଣୁଛନ୍ତି ଘରର କେତେ କାମ। ତେଣୁ ସେଇ ଅନୁସାରେ ସବୁ କାମ ସରିଗଲା। ଏବେ ଖାଲି ଲୁଗାପଟା ମାନେ ସବୁ ଶୁଖେଇଥିଲି, ସେଟା ପବନ ଜୋର ହେଉଛି ବାଲକୁନିରେ, ଅଧା ଅଧି ଶୁଖିଗଲାଣି, ତାକୁ ଯାଉଛି ଲୋଉଟେଇ ଦେବି, କାରଣ ବର୍ଷା ଫର୍ଷା କେତେବେଳେ ହେଇଯିବ ଠିକ୍ ନାହିଁ। ସେ ସବୁ ଆଣିକି ଭଙ୍ଗା ଭଙ୍ଗି କରି ରଖିଦେବି, ଟିକେ ରେଷ୍ଟ ନେବି। ରେଷ୍ଟ ଆଉ ନେଇପାରିବିନି, କାରଣ ଆପଣମାନଙ୍କୁ ଫେରେ ମୁଁ ତ ଭିଡ଼ିଓଟା ମାନେ ଯେଉଁ ଦିନ ହିଁ ସୁଟ୍ କରୁଛି ସେଇଦିନ ଅପଲୋଡ଼ କରୁଛି, ତ ମୋତେ ଏଇନେ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ହେବ। ଟାଇମ୍ ବି ହେଇଗଲାଣି, ଡେରି ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ ଲମ୍ବା କରୁନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ଏଠି ରହିଯାଉଛି। Tata, bye bye, love you all.